ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ। So today I have discuss about ପରିବର୍ତ୍ତନୀୟ ଅନୁପାତକ ସୂତ୍ରର ସାରଣୀଟିକୁ ଆଲୋଚନା କରିବା। ସୋ +2 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ସରଳ ଓଡ଼ିଆ ଭାଷାରେ। ସୋ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥିର ସାଧନ, ସ୍ଥିର ସାଧନରେ ଆମେ ନେଇଛେ ଭୂମି। ସ୍ଥିର ସାଧନ ସବୁବେଳେ ସ୍ଥିର ହିଁ ରହିବ, ପରିବର୍ତ୍ତୀ ସାଧନ ବୃଦ୍ଧି ପାଇବ, ଯେଉଁଭଳି କି ବୃଦ୍ଧି ପାଇଛି। ଆମେ କାଢ଼ିବା ବର୍ତ୍ତମାନ ମୋଟ ଉତ୍ପାଦନ। ମୋଟ ଉତ୍ପନ୍ନ, ମୋଟ ଉତ୍ପନ୍ନ କେମିତି କାଢ଼ିବା ନା, ମୋଟ ଉତ୍ପନ୍ନ ଆପଣମାନେ ଏକରେ ଯାହା ବି ନେଇପାରନ୍ତି। ଏକରେ ଆମର ମୋଟ ଉତ୍ପନ୍ନ ହେଇଛି 10 ମନେକର, 2ରେ ଆମର 25 ହେଇଛି, 3ରେ 45, ସେଇଭଳି ଆମେ 60, 72, 63, ସେ ପରିଶେଷରେ ଆମର ହ୍ରାସ ପାଇଛି। ତ ସେଇଭଳି ଆମେ ଦେଖିବା ହାରାହାରି ଉତ୍ପନ୍ନ କିପରି ବାହାରିଛି ନା, ମୋଟ ଉତ୍ପନ୍ନକୁ 1ରେ ଡିଭାଇଡ଼ କରିବା ଦ୍ୱାରା ଆମର 10 ବାହାରିଲା। ମୋଟ ଉତ୍ପନ୍ନ 25କୁ ଆମେ 2ରେ ଡିଭାଇଡ଼ କରିବା ଦ୍ୱାରା ଆମର 12.5 ବାହାରିଛି। 45କୁ 3ରେ ଡିଭାଇଡ଼ କରିବା ଦ୍ୱାରା 15 ବାହାରିଛି। ସେଭଳି 60କୁ 4ରେ ଡିଭାଇଡ଼ କରିବା ଦ୍ୱାରା 15 ବାହାରିଛି। 72କୁ 5ରେ ଡିଭାଇଡ଼ କରିବା ଦ୍ୱାରା 14.4 ବାହାରିଛି। 72କୁ 6ରେ ଡିଭାଇଡ଼ କରିବା ଦ୍ୱାରା 12 ବାହାରିଛି। ସେଇଭଳି 63କୁ 7ରେ ଡିଭାଇଡ଼ କରିବା ଦ୍ୱାରା ଆମର କ'ଣ ନା ହାରାହାରି ଉତ୍ପନ୍ନ 9 ବାହାରିଛି। ସେହିଭଳି ଆମେ ଦେଖିବା ସେ ସୀମାନ୍ତ ଉତ୍ପନ୍ନ କେମିତି ହେଇଛି। ସୀମାନ୍ତ ଉତ୍ପନ୍ନ ମଧ୍ୟ ସେଭଳି ହେଇଛି। ତ ଦେଖିବା ସୀମାନ୍ତ ଉତ୍ପନ୍ନ। ସୀମାନ୍ତ ଉତ୍ପନ୍ନ ଆପଣଙ୍କର ମୋଟ ଉତ୍ପନ୍ନରେ ପ୍ରଥମ ଘରେ ଯେଉଁଟା ଅଛି ସେଇଟାକୁ ଆଖି ବୁଜିକି ଲେଖିଦେବେ। ଆପଣମାନେ ଲେଖିଦେଲେ। ସୋ ସେକେଣ୍ଡ ଷ୍ଟେପ୍ରେ ଦେଖିବା ଆମେ ଦୁଇଟା। ସୋ ସେକେଣ୍ଡ ଷ୍ଟେପ୍ରେ ଆମର ଆଇବ 25। 25ରୁ ଆମେ 10କୁ ମାଇନସ୍ କଲେ କେତେ ଆଇବ ନା 15, 15 ଲେଖିଦେଲେ। 45, 45ରୁ 25କୁ ମାଇନସ୍ କଲେ ଆମର ଆଇବ 20, 20 ଲେଖିଦେଲେ। ସେଇଭଳି 60ରୁ 45 ମାଇନସ୍ କଲେ 15 ଆଇବ। 72ରୁ 60 ମାଇନସ୍ କଲେ 12 ଆଇବ। 72ରୁ 72 ମାଇନସ୍ କଲେ କ'ଣ ହେବ ନା 0 ପଳେଇ ଆଇବ। ସେଇଭଳି 63ରୁ 72 ମାଇନସ୍ କଲେ କେତେ ଆଇବ ନା ଋଣାତ୍ମକ ହେଇଯିବ, ଋଣାତ୍ମକ -9 ହେଇଯିବ। ସେଭଳି ଉତ୍ପାଦନ ଲେଖିଦେବେ ଆପଣ, ଉତ୍ପାଦନ ସ୍ଥିର ଲେଖିଦେବେ। ଏଇଟା ଆମର ବର୍ଦ୍ଧିତ ଉତ୍ପନ୍ନ ସ୍ତର ଦେଖିପାରୁଥିବେ ବୃଦ୍ଧି ପାଇ ଆସିଛି, କିନ୍ତୁ ଏଇଟା ଆମର ହ୍ରାସମାନ ଉତ୍ପନ୍ନ ସ୍ତର ହ୍ରାସ ପାଇଛି ନା 72 72। ସୋ ହ୍ରାସମାନ ଉତ୍ପନ୍ନ ସ୍ତର ହେଇଯିବ। ଏଇଟା ଆମର ଋଣାତ୍ମକ ହେଇଯାଇଛି ଏଠି, ତ ଏଇଟା ଋଣାତ୍ମକ ଉତ୍ପନ୍ନ ସ୍ତର।